ଗତକାଲି ବିନା ପରୀକ୍ଷାରେ ମେଟ୍ରିକ ରେଜଲ୍ଟ ବାହାରିଛି। ଏ ବର୍ଷ ସବୁ ପିଲାମାନେ ବଢିଆ ରେଜଲ୍ଟ କରିଛନ୍ତି, କିନ୍ତୁ ମୁଁ ଏତିକି ବୁଝିପାରୁନି ଯେ ମେଟ୍ରିକ ପରୀକ୍ଷା ତ ହେଇନି, କିଛି ପିଲାମାନେ ଫେଲ କେମିତି ହେଇଗଲେ। ଏତିକି ତ ଭଲସେ ବୁଝିଗଲି ଯେ ଏବେ ଅନଲାଇନ କ୍ଲାସ ବଢିଆ ପାଠ ପଢା ହଉଛି, ଆଉ ସ୍କୁଲ ଯିବା କିଛି ଦରକାର ନାହିଁ। ଘରେ ବସିବି ଆରାମସେ ଅନଲାଇନ ପଢିବି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଆଉ କିଛି ଦିନ ସ୍କୁଲ ବନ୍ଦ କରିଦିଅନ୍ତୁ। ମୋ ପ୍ରଥମ ଶ୍ରେଣୀ ରେଜଲ୍ଟ ଅନୁସାରେ ମେଟ୍ରିକ ରେଜଲ୍ଟ କରିଦିଅନ୍ତୁ। ତାପରେ ମୁଁ ନିଶ୍ଚିତ ଓଡିଶା ଟପର ହେଇକି ଦେଖେଇବି, ନିଶ୍ଚିତ। ଆମ ଚ୍ୟାଲେଞ୍ଜ। ମୋ ନା ପ୍ରତ୍ୟୁଷ, ଆଉ କ୍ଲାସ କଣ କେଜାଣି ମନେ ପଡୁନି। ଅଣ୍ଡା ଭାତ ଖାଇକିନି ଗଧ ତମେ ପିଜା ବର୍ଗର ଖାଇକିନି ଶିଖତା। ଆମେ ବି ରାଲି କରିବୁ, ତମେ ଆମକୁ ଗଧ କହିବ। ତମେ ଯଦି ରାଲି କରିକିନି ଗାଡି ମଟର ବନ୍ଦ କରିଦବ, ଆମେ ପୁରା ଓଡିଶା ବନ୍ଦ କରିଦବ। ଗଭର୍ଣ୍ଣମେଣ୍ଟ ପାୱା। ତମେ ମାर्क ପାଇଁ ନାଟୁ କରୁଛ, ଆମକୁ ବୋଲ ଦଉଛ। ତମ ସ୍କୁଲ ଆମ ସ୍କୁଲ କଣ ସୁମିକି